ନିର୍ବାଚନ ମଣ୍ଡଳୀ କଥା ଯୋଉ କହୁଛନ୍ତି, ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀ ଦକ୍ଷିଣ ଓଡ଼ିଶାରେ ଅଛି। ଗତ 24 ବର୍ଷ ଶାସନରେ ଯଦି ଓଡ଼ିଶାରେ କିଏ ସବୁଠୁ ବେଶୀ ଅବହେଳିତ ହେଇକି ରହିଲେ, ତାହେଲେ ଦକ୍ଷିଣ ଓଡ଼ିଶା ଅବହେଳିତ ହେଇକି ରହିଲା। ତା ଭିତରେ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀର ନିଜେ ମୁଖ୍ୟମନ୍ତ୍ରୀ, ସେଠୁ ବିଧାୟକ, ଏବଂ ସେଇଟା ଅରାଜକତା, ଆଶ୍ଚର୍ଯ୍ୟ ଧରଣର ଅରାଜକତା। ସେଇଟା ଯେଉଁ ମର୍ଡର ହେଉଥିଲା, ଯେଉଁ ସବୁ ମାଫିଆ ମାନେ ଥିଲେ, ଯାହା ସବୁ କରୁଥିଲେ, କ'ଣ ରାଜନୈତିକ ପୃଷ୍ଠପୋଷକତା ନ ଥାଇକିରି କରୁଥିଲେ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଅଫିସର ରାଜ ଚାଲିଥିଲା, ମାଫିଆ ରାଜ ଚାଲିଥିଲା, ଆଉ ଅରାଜକତା ଭିତରେ ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଦୁଇ ଦୁଇଟା ଗତ ନିର୍ବାଚନରୁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଉଥିଲେ, କାଳେ ହିଞ୍ଜିଳି କାଟୁ ଲୋକ ଆଉ ତାଙ୍କୁ ଭୋଟ ଦେବେନି। ହିଞ୍ଜିଳି କାଟୁ ଲୋକଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକର ଭରସା ନଥିଲା, ସେଥିପାଇଁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀ ସେ ବାଛୁଥିଲେ ଛିଡ଼ା ହେବା ପାଇଁ। ଆଉ ସବୁଠୁ ଗଞ୍ଜାମ ଜିଲ୍ଲାରେ ଯେଉଁ ହତ୍ୟାକାଣ୍ଡ ହୋଇଛି, ଯେଉଁ ଅରାଜକତା ହୋଇଛି, ସେ ନବୀନ ପଟ୍ଟନାୟକ କେବେ ହେଲେ କ୍ଷମା ଦେବେନି। ସେଥିପାଇଁ 13ଟାରୁ ବର୍ତ୍ତମାନ 11ଟାରେ କେବଳ ବିଜେପି ଜିତିକି ଆସିଲା।